2022 ମସିହା ଡିସେମ୍ବର ମାସ 13 ତାରିଖ ଖବରକାଗଜ ସମ୍ବାଦରେ ପ୍ରକାଶିତ ଗଳ୍ପ ଶୈତାନର ଘର ଟିକୁ ଆଜି ଆଲୋଚନା କରିବା। ଏହି ଗଳ୍ପରେ ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେବା ଛଳରେ ଏହି ଗଳ୍ପଟିକୁ କହିଛନ୍ତି। ଜଣେ ବ୍ୟକ୍ତିଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଈଶ୍ୱର ତାଙ୍କୁ ବରଦାନ ଦେଲେ ଯେ ତୁ ଯାହା ଚାହିଁବୁ ତାହା ପାଇବୁ, ତେବେ ତୋ ଗାଁ ଲୋକେ ତାର ଦୁଇଗୁଣା ପାଇବେ। ଏଥିରେ ଲୋକଟି ଖୁସି ହୋଇଗଲା। କିନ୍ତୁ ଲୋକଟି ବର ପାଇଲା ସତ, କିନ୍ତୁ ସେଥିରେ ସେ ଖୁସି ହୋଇ ପାରିଲା ନାହିଁ। କାହିଁକି ଖୁସି ହୋଇପାରିଲା ନାହିଁ? ସେ ତ ବଳରେ ଧନୀ ହୋଇଗଲା, କିନ୍ତୁ ଗାଁରେ ସବୁଠାରୁ ଗରିବ ହୋଇ ରହିଲା। କିନ୍ତୁ ସେ କୌଣସି ଉପାୟ ନ ପାଇ କେବଳ ଈର୍ଷାରେ ଜଳୁଥିଲା। ଦିନେ ତାକୁ ଯେପରି ଭଗବାନ ଦେଖା ଦେଇଥିଲେ, ସେହିପରି ତାକୁ ଶୈତାନ ଆସି ଦେଖାଦେଲେ। ସେ କହିଲେ, ଏବେ ତୁମେ ମୋ କଥା ଶୁଣ। ତାକୁ ସେ ଉପଦେଶ ଦେଲେ ଯେ ତୁମେ ତୁମ ଘର ସାମ୍ନାରେ ଗୋଟିଏ ଲେଖାଏଁ କୂଅ ଖୋଳ। ସଙ୍ଗେ ସଙ୍ଗେ ବର ଅନୁସାରେ ତାଙ୍କ ଗାଁରେ ଥିବା ସମସ୍ତ ଲୋକଙ୍କ ଘର ସାମ୍ନାରେ 2ଟି ଲେଖାଏଁ କୂଅ ଖୋଳା ହୋଇଗଲା। ଏବେ ସେ ଶୈତାନର ଉପଦେଶ ଅନୁସାରେ ସେ କହିଲେ, ମୋର ଗୋଟିଏ ଆଖି ନଷ୍ଟ ହୋଇଯାଉ। ଏହାପରେ ସେ ଗାଁରେ ଥିବା ସମସ୍ତ ଲୋକଙ୍କର 2ଟି ଯାକ ଆଖି ନଷ୍ଟ ହୋଇଗଲା। ଫଳରେ ଗାଁରେ ହାହାକାର ପଡ଼ିଗଲା। ଏବେ ସମସ୍ତଙ୍କ 2ଟି ଲେଖା ଆଖି ନଷ୍ଟ ହୋଇଯାଇଥିବା ବେଳେ ଲୋକଟିର ଗୋଟିଏ ଆଖି ନଷ୍ଟ ହୋଇଥିଲା। ଫଳରେ ସେ ସବୁକିଛି ଦେଖିପାରୁଥିଲା। ଧୀରେ ଧୀରେ ସମସ୍ତେ ଅନ୍ଧ ହୋଇଯିବା ଫଳରେ ସେମାନେ ଧୀରେ ଧୀରେ କ'ଣ ହେଲା, କୂଅରେ ଗଳି ପଡ଼ିବାକୁ ଲାଗିଲେ। ଏହା ଦେଖି ଗାଁରେ ହାହାକାର ପଡ଼ିଗଲା, କିନ୍ତୁ ଲୋକଟି ଆନନ୍ଦରେ ରହିଲା। ଏହି ଗଳ୍ପଟି କହିସାରିଲା ପରେ ଗୁରୁ କହିଲେ, ତୁମେ ଯଥେଷ୍ଟ ପାଇଥିଲେ ବି ଖୁସିରେ ରହିପାରୁନ, କାରଣ ଅନ୍ୟ ସହିତ ତୁଳନା କରି ତୁମକୁ ଦୁଃଖୀ ଏବଂ ଈର୍ଷା କରାଏ। ସେହି କ୍ଷଣରେ ତୁମେ ମନ ଭିତରେ ଶୈତାନର ଘର କରିବାକୁ ସୁଯୋଗ ପାଏ, ତୁମକୁ ସେ ଚଳାଏ। ତେଣୁ ଆମେ କାହାରି ନିଜକୁ ଅନ୍ୟ ସହିତ ତୁଳନା କରିବା ଉଚିତ ନୁହଁ।